অবগত নিমন্তে জনাই দিয়া যাচ্ছে কি কালি সকালে বাত্যা পবন বেগ বড়িব রহি ব্যক্তি স্থানান্তর অটো স্ট্যান্ড পাখে বস নিকটরে যথাশীঘ্র পৌঁছে যাতে। ପାରାଦୀପରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବାରେ ଲାଗିଛି। ପାରାଦୀପରେ 10 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ରାତିରେ ପବନ ଓ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ତଥା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ସ୍କୁଲ କଲେଜ ଏବଂ ବାତ୍ୟା ଆଶ୍ରୟସ୍ଥଳମାନଙ୍କୁ ଚାଲିଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ବାରମ୍ବାର ପ୍ରଚାର କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ, ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ବନ୍ଦର ପ୍ରଶାସନ ତରଫରୁ ନିଷିଦ୍ଧାଞ୍ଚଳ ମଧ୍ୟରୁ ସମସ୍ତ ଜାହାଜଗୁଡ଼ିକୁ ଜେଟିରୁ ଦୂରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଷଣ୍ଢକୁଦ ବସ୍ତିରେ ପହଞ୍ଚି ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିବା ସହିତ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।